ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ତ ରବିବାରରେ ମୁଁ ଆସିଛି ଆମର ବିଲ ବୁଲିବାକୁ, କାହିଁକିନା ବହୁତ ଦିନ ହେବ ବିଲ ବୁଲିବାକୁ ଆସିନଥିଲି। ଆଜି ଯେହେତୁ ରବିବାରରେ ମୋତେ ଟାଇମ୍ ମିଳେନି, କେବଳ ରବିବାରରେ ବୋଲି ଆଜି ଟାଇମ୍ ଟିକେ ମିଳିଛି। କାହିଁକିନା ମୁଁ 7ଟାରେ କାମରେ ପଳାଏ, ଆସିଲା ବେଳକୁ ହେଇଯାଏ 9ଟା 9:30 ହେଇଯାଏ। ସେଥିପାଇଁ ପଳେଇ ଆସିଲି। ତାପରେ ବିଲ ଆଡ଼େ ବୁଲାବୁଲି କରିସାରିଲା ପରେ ବର୍ଜ୍ୟରେ କିଛି ସମୟ ଟିକେ ପାନ ତୋଳାତୋଳି ହେବାର ଅଛି। ପାନ ତୋଳିକି ତାକୁ ସାନ ଟୋକା ହାଟକୁ ନେଇକି ଯିବ। ତାପରେ ବାକି କାମ ଆମେ କରିବୁ ଆଉ। ଚାଲନ୍ତୁ, ଇଏ ସବୁ ଆମର ବିଲ, ଇଏ ଆମର ସବୁ ବିଲ ଭାଗ ସବୁ କରିଛନ୍ତି। ଆମର ନୁହଁ, ସବୁ କରିଛନ୍ତି, ଆମର ଆଗରେ ଅଛି। ତାପରେ ତୁମକୁ ଦେଖେଇବି। ଆଉ ଚାଲ ଦେଖିବା। କ'ଣ କି ବହୁତ ଦିନ ହେଲାଣି ବିଲକୁ ଆସିନଥିଲି, ବହୁତ ଦିନ, ମାସେ 2 ମାସ ହେବ। ଯେହେତୁ ଆଜି ଟିକେ ଛୁଟି ଅଛି, ମୁଁ କହିଲି ଯାଇ ଟିକେ ବିଲ ଆଡ଼େ ବୁଲି ଆସେ। ଯିବା ଦେଖିବା ବିଲରେ କ'ଣ ଚାଲିଛି କ'ଣ ନାହିଁ। ବହୁତ ଦିନ ହେବ ତ ବୁଲାବୁଲି ନଥିଲା, ପଳାଏ। ଦେଖ କେତେ ସୁନ୍ଦର ଲାଗୁଛି, ଦେଖ ପରିବେଶ, ଗୋଟେ ଦେହଟା ଫ୍ରି ଲାଗେ ଏଗୁଡ଼ାକ ବୁଲାବୁଲି କଲେ। କାହିଁକିନା ମନଟା ଟିକେ ଯଦି ଅପସାଇଟ୍ ଥିବ, ମୁଁ ଇଆଡ଼େ ଆସି ବୁଲିଯାଏ, ମୋ ମନଟା ଟିକେ ରିଲାକ୍ସ ଫିଲ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ମସ୍ତ ଲାଗୁଛି। ଦେଖନ୍ତୁ ସକାଳର ଦୃଶ୍ୟ, ବିଲ ଗହୀରର ଦେଖନ୍ତୁ କେମିତି ଦିଶୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି କମେଣ୍ଟ ବକ୍ସରେ ମୋତେ ଟିକେ ଜଣାନ୍ତୁ। ଦେଖନ୍ତୁ କେଡ଼େ ବଡ଼ ଗହୀର, ବହୁତ ବଡ଼ ଗହୀର। ଦେଖିପାରୁଛନ୍ତି ଆପଣ, ଏ ଗହୀର ବହୁତ ବଡ଼ ଗହୀର, ଆପଣ ଦେଖିପାରୁଥିବେ। ଆପଣମାନଙ୍କ ଏରିଆରେ ଯଦି ଅଛି ଏମିତି ଏଡ଼େ ବଡ଼ ଗହୀର, କମେଣ୍ଟ କରନ୍ତୁ। ବହୁତ ବଡ଼ ଗହୀର, ଯାହାକି ଆଖି ପାଉନି। ଦେଖନ୍ତୁ ବିଲକୁ ଏମିତି ପାଣି ଯାଉଛି, ବୁଝିପାରିଲେ? ଏମିତି ସବୁ ବିଲକୁ ପାଣି ଯାଉଛି। ଆଉ ଏଇଟା ହେଉଛି ଆମ ବିଲ ସବୁ କାମ ସରିଛି। ବି ଧାନ ବାହାରି ଆସିଲାଣି, ଏ ଧାନର ଥୋଡ଼ ସବୁ ବାହାରି ଆସିଲାଣି। ଦେଖନ୍ତୁ ଥୋଡ଼ ସବୁ ବାହାରି ଆସିଲାଣି। ଆଉ କିଛି ଦିନ ପରେ, ଆଉ ମାସେ 2 ମାସ ପରେ କଟାକଟି ଚାଲିବ। ଏଇଟା ହେଉଛି ଆମ ବିଲ, ଏଇଟା ସେପଟଟା ବିଲ, ଆଉ ଏପଟଟା ଗୋଟେ ଅଛି। ଦେଖନ୍ତୁ ବହୁତ ବଡ଼ ଗହୀର, ବହୁତ ବଡ଼ ଗହୀର, ଦେଖନ୍ତୁ। ହଉ ଦେଖନ୍ତୁ କେଡ଼େ ବଡ଼ ଗହୀର। ଏଇଠି କାମ ସମୟରେ ଏଇଠି ସବୁ ବସିକି ଖାଆନ୍ତି। ଯେ ଜଳଖିଆ ଆସେ, ବି ଯାହା ବି ଆସେ, ଆରି ଉପରେ ସବୁ ବସିକି ଖାଆନ୍ତି। ବହୁତ ମଜା ଲାଗେ। ସେ ଖାଇବା ସମୟଟା ବହୁତ ମଜା ଲାଗେ। ମୁଁ ତ ଖାଇବା ନେଇକି ଆସେ, କିନ୍ତୁ ଘରେ ଖାଏନି, କିନ୍ତୁ ଏଇଠି ଖାଇକି ଯାଏ। ସେ ମଜାଟା ବହୁତ, ଆପଣମାନେ ବି ଜାଣିଥିବେ, ଯେଉଁମାନେ ବିଲକୁ ଯାଆନ୍ତି, ବହୁତ ମଜା ଲାଗେ। ବର୍ଜ୍ୟକୁ ଯିବା, ପାନ ତୋଳିବା। ବାପା ବୋଉ ପାନ ତୋଳୁଛନ୍ତି, ତାଙ୍କ ସହିତ ଟିକେ ମିଶିକି ତୋଳିଦେବା। କାହିଁକିନା ବର୍ଜ୍ୟ ତ ମରିଗଲାଣି, ବର୍ଜ୍ୟରେ ପାନ ତୋଳା ହେଇନି ବହୁତ ଦିନ ହେଲାଣି। ଏ ଯେଉଁ କାମ ଚାଲିଛି, ବାପା କାମ କରୁଥିଲେ, ସେ ଯେଉଁ ତଳେ ଲାଗିଯାଇଛି ଯେଉଁ ପାନ, ସେଗୁଡ଼ା ତୋଳିକି ବଜାରକୁ ନେବା। କେତେ ବାହାରୁଛି ଦେଖିବା। ବେଶୀ ନାହିଁ, ଅଳ୍ପ ବାହାରିବ। ତଥାପି ହେଲେ ସେଗୁଡ଼ା ଫୋପାଡ଼ିବା କାହିଁକି, ବର୍ଜ୍ୟ ମାର୍କେଟ ନେଇଯିବା। ଆଉ ଚାଲ ଟିକେ ମିଶିକି କାମ କରିଦେବା। ମୁଁ ବି ପାନ ମିଶିଯାଏ, ମିଶିକି ତୋଳିଦେଲେ ଶୀଘ୍ର ସରିଯିବ। ସରିଗଲା ପରେ ମାର୍କେଟ ଯିବ, ଦେଖିବା କେତେ ଯାଉଛି ରେଟ୍ କ'ଣ। ରେଟ୍ ତ ନଥିଲା, ତଥାପି ଦେଖିବା କେତେ ଯାଉଛି କ'ଣ। ଚାଲ ଦେଖାଯାଉ, ପାନଟା ତୋଳାତୋଳି ସରୁ, ଦେଖିବା କେତେ କ'ଣ ହେଉଛି।
ଆଜି ଜନ୍ମଦିନ ତାର ସେ କହି ଯିବାକୁ ଦିନରେ ସେ ଦାଦା କହିଲା ଘରକୁ ଯିବି ନାହିଁ। ବାପା ବୋଉ ପାନ ଛୋଟ ସାନ ବଡ଼ ଆଉ ଜବା ସବୁ ବାରୁଛନ୍ତି, ଅଲଗା ଅଲଗା କରୁଛନ୍ତି। ଅଲଗା କରିସାରିଲା ପରେ ନାଛ କାଟ କରିବେ। ନାଛ କଟା କରିସାରିଲା ପରେ ବସିବେ, ବସା ହେବ ବ୍ୟାଗରେ, ତାପରେ ବଜାର ଯିବ ହାଟକୁ। ତ ସାନ ବଡ଼ ବାଛୁଛନ୍ତି। ବୋଉର ବାପାର ପାନ ନାଚୁଛନ୍ତି, ଦେଖ କୋଉ ପ୍ରକାର ପାନ ନଞ୍ଛାବେ ଦେଖ ଟିକେ। କେମିତି ଗୋଟେ ଗୋଟେ ସାଇଜ କରିକି ବଛା ହଉଛି। ଗୋଟେ ଗୋଟେ ସାଇଜ ନହେଲେ ସେ ଅଲଗା ରହୁଛି। ଦେଖ ବୋଉ ନାଚୁଛି, ଦେଖ କେମିତି। ବାପା ସେପଟେ ନାଚୁଛନ୍ତି। ଏଇଟା ହଉଛି ମେନ୍। ଏଇ ନାଛ ଗୁଡା ଯଦି ଭଲସେ କରିବ, ବେପାରୀ ନାଛ କାଟ ଦେଖିକି ରେଟ୍ କରିବେ। ପାନ ତ ଦେଖିବେ କିନ୍ତୁ ନାଛ କାଟଟା ଆଗ ଦେଖନ୍ତି, କେତେ ସାଇଜ ହେଇଛି ନା ନାହିଁ। ସେଇଟା ହଉଛି ମେନ୍। ଏଇ ପାନକୁ ଯଦି ମତେ ଆସେନି, ମୁଁ ଯଦି ନାଚିବି ସିଏ ଅବାଗିଆ ଦେଖାଯିବ, କିନ୍ତୁ ପାନ ଅବାଗିଆ ଲାଗିବ। ବାପା କେମିତି ସାଇଜ କରି ନାଚୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେମିତି ନଞ୍ଚା ଚାଲିଛି, ଦେଖିଲେ। ପାନ ବସିଆ ହେଲା, ହାଟକୁ ଯିବ। ପାନ ତ ବେଶୀ ନଥିଲା, ସବୁ ମରି ଯାଇଥିଲା। ଏତିକି ପାନ ବାହାରିଛି, ସେତିକି ହାଟକୁ ନେଇକି ଯିବ, ଦିଆହବ। ଯେତିକି ହଉ, ଫୋପଡ଼ା ଅପେକ୍ଷା ଦେଇଦବାଟା ଭଲ ନା। ଏଟା ବସି ହେଲା, ବାପା ବସଉଛନ୍ତି। ବସି ସାରିଲା ପରେ ସାନ ଟୋକା ନେଇକି ଯିବ ହାଟକୁ।